ଏଇ ଦୁଃଖରେ ବି କିଛି ସୁଖ ନିହିତ ଅଛି, ଅଛି ନା ନାହିଁ? ଦୁଃଖ ଭିତରେ ସୁଖ ଅଛି। କ'ଣ ସୁଖ ଅଛି? ଯେମିତି ଭଗବାନ ସେବା କଲେ କିଛି କଷ୍ଟ ହେଉଛି, କିଛି କାର୍ଯ୍ୟ କରିବାକୁ ଗଲେ ମୁଁ ଯଦି ଘରେ ରହିବି, ମୁଁ ଯଦି ଘର ତିଆରି କରିଥିବି, କଷ୍ଟ କରିକି ତିଆରି କରିଥିବି, ତାହେଲେ ଘରେ ରହିବାର ସୁଖ ମୋତେ ମିଳିବ, ମିଳିବନି? ଠିକ୍ ସେଇଭଳିଆ ଯେମିତି ଗୋଟେ ମା ପିଲା ଗର୍ଭ ଧାରଣ କରୁଛି, ଗର୍ଭ ଧାରଣ କରିବା, ପିଲା ଜନ୍ମ ଦେବା, ତାକୁ ଲାଳନ ପାଳନ କରି ମଣିଷ କରିବା କେତେ କଷ୍ଟ। ତ କିନ୍ତୁ ସେଇ ଛୁଆ ଯେତେବେଳେ ଜନ୍ମ ହେଉଛି, ତାର ଜନ୍ମ ମୁଖକୁ ଦେଖି, ତାର ହସକୁ ଦେଖିକି, ତାର ଦେଖି ମା ଯେମିତି ଏତେ ଦୁଃଖ ଭିତରେ ବି ସୁଖ ଅନୁଭବ ହେଉଛି, ସେମିତି ଭକ୍ତ ଭଗବାନଙ୍କର ସେବା କରିକି ବି ସୁଖୀ ହେଉଛି। ଦୁଃଖ ଶାରୀରିକ କ୍ଲେଶ କରିକି ତାଙ୍କ ମନରେ ତାଙ୍କ ପ୍ରତି ବିରହ, ସିଏ କେତେ ଦୁଃଖ ଦେଉଛନ୍ତି, ଛାଡ଼ିକି ପଳାଉଛନ୍ତି କୃଷ୍ଣ, ଇଏ ବିରହ ଜ୍ୱାଳାରେ ଦୁଃଖ ପାଉଛନ୍ତି, କୃଷ୍ଣ ନାହାନ୍ତି, ନଥିଲେ ବି କୃଷ୍ଣଙ୍କର ଅନୁପସ୍ଥିତି ବିରହରେ ବି, ସେପାରେସନ୍ ଯେଉଁଟା ବିରହରେ ବି, କୃଷ୍ଣଙ୍କ ଅନୁପସ୍ଥିତିରେ ବି ସେମାନେ ସୁଖୀ ହେଉଛନ୍ତି। ଗୋପୀମାନେ କେମିତି ସୁଖୀ ହେଉଛନ୍ତି? ନା ତାଙ୍କର ସେ କଥା ସ୍ମରଣ, ଲୀଳା ସ୍ମରଣ ଦ୍ୱାରା। ଯେମିତି ଆମେ ଦାମୋଦର ମାସରେ ଶୁଣୁଛନ୍ତି କି ଯେ ମା ଯଶୋଦା ଯେତେବେଳେ କୃଷ୍ଣଙ୍କ କଥା ଯାନି ଯାନି ଓ ଗୀତାନି ତଦ୍ ବାଲ ଚରିତାନି ଚ, ଯେ ଯେତେବେଳେ କ'ଣ କରୁଛନ୍ତି, ଯଦି ସେ ବା କୃଷ୍ଣଙ୍କର ବାଳ ଚରିତ୍ରକୁ ଗାନ କରୁଛନ୍ତି, ଗାନ କରିବା ଦ୍ୱାରା କ'ଣ ହେଉଛି? ତାଙ୍କ ସ୍ତନରୁ ଦୁଗ୍ଧ ସ୍ଖଳନ ହେଉଛି ବାତ୍ସଲ୍ୟ ମମତା ଦ୍ୱାରା। କାହିଁକିନା ପୁଅର ସେ ବାଲ୍ୟ କଥା ଗୁଡ଼ା ମନେ ପକେଇଲା ବେଳକୁ ବି ତାଙ୍କ ଶରୀରରେ କୃଷ୍ଣଙ୍କ ପ୍ରତି ସେଇ ବାତ୍ସଲ୍ୟ ମମତାଟା କ'ଣ ହେଉଛି? ପରିପ୍ରକାଶିତ ହେଉଛି। ତ ତାମାନେ ଭାବନାରେ ବି ବାତ୍ସଲ୍ୟ ମମତା, କୃଷ୍ଣଙ୍କ ଅନୁପସ୍ଥିତିରେ ବି କୃଷ୍ଣଙ୍କର ଉପସ୍ଥିତି ତାଙ୍କ ସ୍ତନରୁ ଦୁଗ୍ଧ ସ୍ଖଳନ ହେଉଛି, ହେଉଛି ନା ନାହିଁ? ଠିକ୍ ସେଇଭଳିଆ ତ ସେ କଥା ଏଠି କୁହାହେଉଛି କି ଯେ ଜ୍ଞାନ ଦ୍ୱାରା ତ ଉଦ୍ଧବ ଭଲ ଭାବେ ଜାଣି। ସେଥିପାଇଁ ଭଗବାନ କୃଷ୍ଣ ବଜେଇ ବୁଝାଇକି ଉଦ୍ଧବକୁ କୋଉଠିକି ପଠେଇଲେ? ଯା ବୃନ୍ଦାବନ ଯାଅ, ସେମାନଙ୍କୁ ମୁଁ ତ ପାରୁନି, ମୁଁ ବୁଝେଇଲେ ବୁଝିବେନି, ତମେ ଯାଅ ଟିକେ ବୁଝେଇ ଦେଇ ଆସିବ। ଯାଇ ବୁଝେଇ ଦେଇ ଯାଇକି ବୁଝିକି ପଳେଇ ଆଇଲେ। ଆଉ ବୁଝେଇବେ କ'ଣ, ବୁଝିଗଲେ ସେ।